हाय एवरीवन, वेलकम टू माय चैनल लर्न विथ अश्विन। पे कंप्यूटर फंडामेंटल्स आज क्लास डिस्कशन करा जेनेशन अफ कंप्यूटर। कंप्यूटर जेनेशन जेनेशन कहे कौन पे ना पीढ़ी कंप्यूटर सब पीढ़ी आम एक गोटा भितर डिस्कशन करा। तो जब आपने प्रथम थर पर चैनल को आसी स्वागत करूँ बहुत बड़ा इंपोर्टेंट वीडियो आसवर एक खुशी से सब्सक्राइब करूँ मो चैनल को एंड सब्सक्राइब करने समय पाखे बेल आइकन क्लिक करदेव जहाँफल लाटेस्ट वीडियो नोटिफिकेशन आपके जाए आगे पहुँचा। तो जदि आपने कंप्यूटर पूरा मूल शिखा चाहते पूरा बेसिक गोटे गोटे कर सब जिनस जानवाक चाहते मुझे चैनल में कंप्यूटर फंडामेंटल्स ऑलरेडी किसी वीडियो अपलोड कर सारी। जदि आपने से वीडियो गुड़ा देखी ना तो मुझे डिस्क्रिप्शन बॉक्स में कंप्यूटर फंडामेंटल्स वीडियो गुड़ लिंक दे दी आपड़ जाइए वीडियो गुड़ देखिपारे। तो पे फर्स्ट ऑफ ऑल यू हैव टू नो दैट आपने जाना दरकार से कंप्यूटर जेनेरेशन कहे कौन ना कंप्यूटर जो सब पीढ़ी को पीढ़ी से सब कौन कौन टेक्नोलोजी व्यवहार होता जब कंप्यूटर इवोल्यूशन होब कंप्यूटर आसी से आज पर्यंत जिते सब नुआ नुआ डिफरेंट डिफरेंट सब टेक्नोलोजी कंप्यूटर में व्यवहार कराई जिते सब नुआ नुआ टेक्नोलोजी लगी टेक्नोलोजी लगे द्वारा कौन ना आप कंप्यूटर भी धीरे धीरे चेंज होबार लगेगा। आगर सब बड़ बड़ कंप्यूटर थी पे देखा गोटे गोटे रूम टाइगर कि बर्तन कौन बर्तन आसा स्मार्टफोन आसाना लैपटॉप आपंकर जो स्मार्ट वॉच एगुड़ा सब कौन एगुड़ा सब मिनी कंप्यूटर कि नहीं। तो एगुड़ा सब धीरे धीरे कंप्यूटर जेनेशन सब चेंज होती नुआ नुआ सब टेक्नोलोजी आसी जिते सब टेक्नोलोजी चेंज होती ए टेक्नोलोजी चेंज को ही कंप्यूटर सब जेनेशन कहगला। तो बर्तमान कंप्यूटर कौन जेनेशन चलती ना बर्तमान कंप्यूटर फिफ्थ जेनेशन चलती कौन जेनेशन ना फिफ्थ जेनेशन बर्तमान चलती फिफ्थ जेनेशन सब कंप्यूटर बर्तमान समय फिफ्थ जेनेशन कंप्यूटर समय चली। तो टोटाली आम कितना जेनेशन ना पांचटा जेनेशन फर्स्ट जेनेशन कंप्यूटर सेकंड जेनेशन कंप्यूटर थर्ड जेनेशन फोर्थ जेनेशन फिफ्थ जेनेशन। तो देखो फर्स्ट जेनेशन टाइम पीरियड के फर्स्ट जेनेशन ऑफ कंप्यूटर देखो टाइम पीरियड थी के 1946 मसीह 1946 टू 1959 ये जो ड्यूरेसन अच्छी जो टाइम ड्यूरेसन टी पे समय थी जो टाइम पीरियड थी कौन आप फर्स्ट जेनेशन ऑफ कंप्यूटर टाइम पीरियड थी ये पे बहुत इंपोर्टेंट क्वेश्चन होता है आप परीक्षा निश्चित भाव एक मार्क आसपारे ना फर्स्ट जेनेशन कंप्यूटर टाइम पीरियड के। तो देखो फर्स्ट जेनेशन कंप्यूटर जमी थी के 1946 से 1969 मसीह सेकंड जेनेशन ऑफ कंप्यूटर टाइम पीरियड के ना सेकंड जेनेशन कंप्यूटर टाइम पीरियड थी के 1959 टू 1965 ये जो टाइम पीरियड पे ये टाइम पीरियड में आप सेकंड जेनेशन कंप्यूटर टाइम पीरियड था यही समय कौन ना आप सेकंड जेनेशन कंप्यूटर को व्यवहार करापर आपला थर्ड जेनेशन ऑफ कंप्यूटर। थर्ड जेनेशन कंप्यूटर टाइम पीरियड कहते हैं देखो मुझे लिखुच्छी 3G थर्ड जेनेशन ऑफ कंप्यूटर। थर्ड जेनेशन कंप्यूटर टाइम पीरियड कहते हैं 1965 टू 1971 ये जो टाइम ड्यूरेसन ये जो पीरियड पे पीरियड थी कौन ना थर्ड जेनेशन ऑफ कंप्यूटर टाइम पीरियड। तापर आसा फोर्थ जेनेशन ऑफ कंप्यूटर। फोर्थ जेनेशन कंप्यूटर केवे आसा ना देखो 4G फोर्थ जेनेशन ऑफ कंप्यूटर यार टाइम पीरियड के 1961 मसीह 1985 देखो ये जो टाइम पीरियड ये पीरियड में आपंकर कौन थी ना फोर्थ जेनेशन ऑफ कंप्यूटर टाइम पीरियड था यही समय फोर्थ जेनेशन कंप्यूटर को व्यवहार करता आसा कौन ना फिफ्थ जेनेशन ऑफ कंप्यूटर। देखो फिफ्थ जेनेशन ऑफ कंप्यूटर 5G फिफ्थ जेनेशन कंप्यूटर टाइम पीरियड के ना फिफ्थ जेनेशन कंप्यूटर टाइम पीरियड था 1985 मसीह पे वर्तमान जाए भी चली प्रेजेंट टिल नाउ वर्तमान जाए फिफ्थ जेनेशन ऑफ कंप्यूटर चलिए आम बर्तमान जो कंप्यूटर मोबाइल डेस्कटॉप सब यूज करे एगुड़ सब कौ टेक्नोलोजी व्यवहार कराई ना फिफ्थ जेनेशन ऑफ कंप्यूटर सब टेक्नोलोजी व्यवहार कराई। तो ये हूँ आपंकर टोटल पांचटा जाक जेनेशन कंप्यूटर कौन ना टाइम पीरियड। तो देखो फर्स्ट जेनेशन ऑफ कंप्यूटर टाइम पीरियड था 1946 मसीह 1969 मसीह सेकंड जेनेशन ऑफ कंप्यूटर 1969 मसीह 1965 मसीह थर्ड जेनेशन ऑफ कंप्यूटर 1965 मसीह 1971 मसीह आप फोर्थ जेनेशन 1971 मसीह 1985 मसीह आप फिफ्थ जेनेशन ऑफ कंप्यूटर जोटा कि 1985 मसीह आरंभ होता बर्तमान भी सीटा प्रेजेंट अच्छी बर्तमान भी से 1985 मसीह बर्तमान भी आम जो कंप्यूटर को व्यवहार करुचे जितने सब टेक्नोलोजी यूज करुचे सब फिफ्थ जेनेशन ऑफ कंप्यूटर सब कौन टेक्नोलोजी ही व्यवहार कराई आम सिक्स जेनेशन आसी बर्तमान आम देखा फर्स्ट जेनेशन कंप्यूटर में कौन टेक्नोलोजी व्यवहार करता पे कंप्यूटर का कौन गोटे इलेक्ट्रोनिक मेसीन गोटे इलेक्ट्रोनिक मेसीन कि नहीं करंट दे जाए कि मेसीन काम करा कंप्यूटर का कौन कंप्यूटर गोटे इलेक्ट्रोनिक मेसीन कि नहीं करंट आम सप्लाई कले जाए कौन मेसीन टा ऑन हम कंप्यूटर कौन बुझे ना कंप्यूटर केवल 01 ही बुझे करंट कले ऑन करंट बंद हो गले कौन ना ऑफ ऑन ऑफ कंप्यूटर मात्र दुटा लंगुएज बुझे 01 बाइनरी नंबर आप कंप्यूटर कौन बुझे आप कंप्यूटर 01 बुझे 01 मैंने कौन ना हम बाइनरी डिजिट बाइनरी नंबर यही 01 फॉर्म में ही आप कंप्यूटर काम कर कंप्यूटर को करंट कले ऑन करंट न गले ऑफ एमती ही आपड़ा कंप्यूटर काम करते हैं कंप्यूटर केवल 01 ही बुझी था 01 छोड़े से आ कि भी कम करें कि भी बुझी न था। तो बर्तमान देखो फर्स्ट जेनेशन ऑफ कंप्यूटर में कौन आम
ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା। ତ ଦେଖନ୍ତୁ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ କ'ଣ ଟେକ୍ନୋଲୋଜି ବ୍ୟବହାର ହେଉଥିଲା ନା ଭାକ୍ୟୁମ୍ ଟ୍ୟୁବ୍, ଭାକ୍ୟୁମ୍ ଟ୍ୟୁବ୍। ଏଇ ଯେଉଁ ଟେକ୍ନୋଲୋଜି ପିଲାମାନେ ଏଇ ଯେଉଁ ସର୍କିଟ୍ ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ ବ୍ୟବହାର ହେଉଥିଲା। ତ ଭାକ୍ୟୁମ୍ ଟ୍ୟୁବ୍ ମାନେ କ'ଣ ପିଲାମାନେ ନା ଆପଣ ଦେଖିଦେବେ ଭାକ୍ୟୁମ୍ ଟ୍ୟୁବ୍ ମାନେ ଏଇଭଳି ଦେଖିବାକୁ ଯାଇଥିବ, ତା ଭିତରେ ପିଲାମାନେ ସର୍କିଟ୍ ଥିବ, ସର୍କିଟ୍ ଏମିତି ଯାଇକି ସର୍କିଟ୍ ଯାଇଥିବ। ଏଇଟା ହେଉଛି କ'ଣ ଆପଣଙ୍କ ଭାକ୍ୟୁମ୍ ଟ୍ୟୁବ୍ କହିଲେ କ'ଣ ନା ଟ୍ୟୁବ୍ ଭିତରେ କିଛି ଏୟାର ନଥିବ। ଏହିଭଳି ସର୍କିଟ୍ କି ଆମର ୟୁଜ୍ କରାଯାଇଥିଲା ଫାର୍ଷ୍ଟ ଜେନେରେସନ ଅଫ୍ କମ୍ପ୍ୟୁଟରରେ। ଫାର୍ଷ୍ଟ ଜେନେରେସନ ଅଫ୍ କମ୍ପ୍ୟୁଟରରେ ଭାକ୍ୟୁମ୍ ଟ୍ୟୁବ୍ ଥିଲା କ'ଣ ନା ତାର କୋର୍ ଏଲିମେଣ୍ଟ ଥିଲା, ତାର ମେନ୍ ମେନ୍ ଟେକ୍ନୋଲୋଜି କ'ଣ ଥିଲା ନା ଭାକ୍ୟୁମ୍ ଟ୍ୟୁବ୍ ଥିଲା। ଭାକ୍ୟୁମ୍ ଟ୍ୟୁବ୍ରେ ଯାଇକି କରେଣ୍ଟ ସପ୍ଲାଏ ହେଇକି କମ୍ପ୍ୟୁଟର ଯାଇକି କାମ କରୁଥିଲା। ତ ଏହାପରେ ହେଉଛି କ'ଣ ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟର। ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟରରେ କ'ଣ ଟେକ୍ନୋଲୋଜି ଆସିଥିଲା ନା ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ ଆମର କରେଣ୍ଟ ପାସ୍ କରିବା ପାଇଁ, କରେଣ୍ଟ ସପ୍ଲାଏ କରିବା ପାଇଁ ଆମର ଆସିଥିଲା କ'ଣ ନା ଟ୍ରାନ୍ଜିଷ୍ଟର ଆସିଥିଲା। ଇଏ ହେଉଛି ଆପଣଙ୍କର କୋର୍ ଏଲିମେଣ୍ଟ ଥିଲା କ'ଣ ନା ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟରର କୋର୍ ଏଲିମେଣ୍ଟ ଭାବରେ କାହାକୁ ବ୍ୟବହାର କରୁଥିଲା ନା ଟ୍ରାନ୍ଜିଷ୍ଟରକୁ। ଟ୍ରାନ୍ଜିଷ୍ଟର ଦେଖିବାକୁ କେଉଁଭଳି ପିଲାମାନେ ନା ଆପଣଙ୍କ ଦେଖିଥିବେ ଏହିଭଳି ଟ୍ରାନ୍ଜିଷ୍ଟର ଚିତ୍ରଟା ହେଉଛି ଏହିଭଳି, ଇଏ ଥିଲା ଆପଣଙ୍କର ଟ୍ରାନ୍ଜିଷ୍ଟର। ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥିଲା କେଉଁଟା ନା ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟରରେ ଏହି ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ଥାର୍ଡ଼ ଜେନେରେସନ ଅଫ୍ କମ୍ପ୍ୟୁଟର। ଥାର୍ଡ଼ ଜେନେରେସନ ଅଫ୍ କମ୍ପ୍ୟୁଟରରେ ପିଲାମାନେ ଆମର କୋର୍ ଏଲିମେଣ୍ଟ ଭାବରେ କାହାକୁ ବ୍ୟବହାର କରୁଥିଲା ନା ଆଇସିକୁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଇସିଏସ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସକୁ ପିଲାମାନେ ବ୍ୟବହାର କରୁଥିଲା ଆମର ଥାର୍ଡ଼ ଜେନେରେସନ ଅଫ୍ କମ୍ପ୍ୟୁଟରରେ। ଏହି ଜେନେରେସନରେ ଆମର କୋର୍ ଏଲିମେଣ୍ଟ ଥିଲା କରେଣ୍ଟ ସପ୍ଲାଏ, କେଉଁଥିରେ ହେଉଥିଲା ନା ଏଇଥିରେ ଆମର କରେଣ୍ଟ ସପ୍ଲାଏ ହେଉଥିଲା, କରେଣ୍ଟ ସପ୍ଲାଏ ହେଉଥିଲା କେଉଁଥିରେ ନା ଆଇସିଏସ୍ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କିରେ, ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ ଆମର ଥାର୍ଡ଼ ଜେନେରେସନ ଅଫ୍ କମ୍ପ୍ୟୁଟରରେ କ'ଣ ହେଉଥିଲା ନା ତାର କରେଣ୍ଟ ସପ୍ଲାଏ ହେଉଥିଲା କମ୍ପ୍ୟୁଟର ଭିତରକୁ। ତାପରେ ଆସିଲା କ'ଣ ଆପଣଙ୍କର ଫୋର୍ଥ ଜେନେରେସନ ଅଫ୍ କମ୍ପ୍ୟୁଟର। ଫୋର୍ଥ ଜେନେରେସନ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜି ବ୍ୟବହାର କରିଥିଲା ନା ଫୋର୍ଥ ଜେନେରେସନ ଅଫ୍ କମ୍ପ୍ୟୁଟରରେ ଆପଣଙ୍କର VLSIC, LSIC ଆଉ ଆପଣଙ୍କର କ'ଣ MP। ତ ଦେଖନ୍ତୁ ଫୋର୍ଥ ଜେନେରେସନ ଅଫ୍ କମ୍ପ୍ୟୁଟର କ'ଣ ଆସିଥିଲା ନା VLSIC, LSIC, MP। ଦେଖନ୍ତୁ ଆପଣଙ୍କର MP ମାନେ କ'ଣ ନା ମାଇକ୍ରୋ ପ୍ରୋସେସର। ତ ଦେଖନ୍ତୁ VLSIର ଫୁଲ୍ ଫର୍ମ କ'ଣ ହେଉଛି ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଉ ଆପଣଙ୍କର LSIC ର ଫୁଲ୍ ଫର୍ମ କ'ଣ ହେଉଛି ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଉ MP ର ଫୁଲ୍ ଫର୍ମ ହେଉଛି ମାଇକ୍ରୋ ପ୍ରୋସେସର। ପିଲାମାନେ ଫୋର୍ଥ ଜେନେରେସନ କମ୍ପ୍ୟୁଟରରେ ଆପଣଙ୍କର ମାଇକ୍ରୋ ପ୍ରୋସେସରକୁ ଡେଭଲପ୍ କରାଇଥିଲା, ମାଇକ୍ରୋ ପ୍ରୋସେସର ସେହି ଜେନେରେସନ ହିଁ ଆସିଥିଲା। ତ ଇଏ ହେଉଛି ଆପଣଙ୍କର କୋର୍ ଏଲିମେଣ୍ଟ। ଫୋର୍ ଜି ଜେନେରେସନରେ କମ୍ପ୍ୟୁଟରରେ କରେଣ୍ଟ ସପ୍ଲାଇ ପାଇଁ କେଉଁ ଟେକ୍ନୋଲୋଜି ବ୍ୟବହାର କରିଥିଲା ନା VLSIC, ଏଗୁଡ଼ିକୁ ଆପଣଙ୍କର ବ୍ୟବହାର ହୋଇଥିଲା କେବେ ନା ଫୋର୍ଥ ଜେନେରେସନ ଅଫ୍ କମ୍ପ୍ୟୁଟରରେ। ତ ବର୍ତ୍ତମାନ ଦେଖିବା ଫିଫ୍ଥ ଜେନେରେସନ ଅଫ୍ କମ୍ପ୍ୟୁଟର। ଫିଫ୍ଥ ଜେନେରେସନ କମ୍ପ୍ୟୁଟରରେ କ'ଣ କୋର୍ ଏଲିମେଣ୍ଟ ବ୍ୟବହାର କରିଥିଲା ନା ଫିଫ୍ଥ ଜେନେରେସନ କମ୍ପ୍ୟୁଟରରେ କୋର୍ ଏଲିମେଣ୍ଟ ଭାବରେ ପିଲାମାନେ ବ୍ୟବହାର କରାଯାଇଛି କ'ଣ ନା ULSIC, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆପଣଙ୍କ ଫିଫ୍ଥ ଜେନେରେସନ କମ୍ପ୍ୟୁଟର କ'ଣ ବ୍ୟବହାର ହେଲା ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଫିଫ୍ଥ ଜେନେରେସନ କ'ଣ ନା ନା ଅଲ୍ଟ୍ରା ହେଇଗଲା, ଭେରି ଠାରୁ ଟିକେ ଅଧିକ ହେଇଗଲା, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ପିଲାମାନେ ଏଇ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ଅଛି, ଆମେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛେ 1985 ଫିଫ୍ଥ ଜେନେରେସନ କମ୍ପ୍ୟୁଟର ଚାଲୁଛି ନା ଆଜି ପର୍ଯ୍ୟନ୍ତ। ତ ଆମେ ଯେଉଁ ସିଷ୍ଟମ ବ୍ୟବହାର କରୁଛେ, ଯେଉଁ ଲାପଟପ୍ ଡେସ୍କଟପ୍ କମ୍ପ୍ୟୁଟର ବ୍ୟବହାର କରୁଛେ, ସବୁ ଗୁଡ଼ିକରେ ଏହି ଟେକ୍ନୋଲୋଜିକୁ ହିଁ ବ୍ୟବହାର କରାଯାଇଛି କ'ଣ ନା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ କରେଣ୍ଟ ସପ୍ଲାଏ ହେବା ପାଇଁ ଏହି ଟେକ୍ନୋଲୋଜିକୁ ହିଁ ବ୍ୟବହାର କରାଯାଇଛି କେଉଁଠି ନା ଫିଫ୍ଥ ଜେନେରେସନ ଅଫ୍ କମ୍ପ୍ୟୁଟରରେ। ବର୍ତ୍ତମାନ ସମୟରେ ବି ଯେଉଁ କମ୍ପ୍ୟୁଟର ହେଉ କି ଲାପଟପ୍ ହେଉ କି ଡେସ୍କଟପ୍ ଯେତେ ସବୁ ବ୍ୟବହାର କରାଯାଉଛି, ସବୁଥିରେ କ'ଣ ନା ଏହି ଟେକ୍ନୋଲୋଜିକୁ ହିଁ ବ୍ୟବହାର କରାଯାଇଛି, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଇଏ ଦେଖନ୍ତୁ ଆପଣଙ୍କର ଥିଲା VLSIC ମାନେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, କିନ୍ତୁ ଫିଫ୍ଥ ଜେନେରେସନ ଆସିଲା କ'ଣ ନା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତାଠୁ ଟିକେ ଅଧିକା ଅଲ୍ଟ୍ରା ହେଇଗଲା। ଏଟା ଭେରି ଥିଲା, ଏଠି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଇଗଲା। ତ ଟିକେ ସେ ଯେଉଁ ସର୍କିଟ୍ ଥିଲା ସେ ସର୍କିଟ୍ଟାକୁ ପିଲାମାନେ ଆଉ ଟିକେ ଡେଭଲପ୍ କରାଗଲା, ତା ନାଁ ଦେଲା କ'ଣ ନା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ପିଲାମାନେ ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ପ୍ରତ୍ୟେକ ଜେନେରେସନ ଗୁଡ଼ିକର ଟାଇମ୍ ପିରିୟଡ଼ ଜାଣିଲେ, ତାପରେ ପ୍ରତ୍ୟେକ ଜେନେରେସନରେ ସବୁ କ'ଣ କ'ଣ ସବୁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଜାଣିଲେ। ତ ବର୍ତ୍ତମାନ ଆମେ ଜାଣିବା ସବୁ ଜେନେରେସନ ଗୁଡ଼ିକରେ କ'ଣ କ'ଣ ସବୁ ଲାଙ୍ଗୁଏଜ୍ ବ୍ୟବହାର କରାଯାଇକି ସେ ସିଷ୍ଟମକୁ ଡେଭଲପ୍ କରାଯାଇଥିଲା। ତ ଦେଖନ୍ତୁ ପିଲାମାନେ ଫାର୍ଷ୍ଟ ଜେନେରେସନ ଅଫ୍ କମ୍ପ୍ୟୁଟର ଥିଲା କ'ଣ ନା ମେସିନ୍ ଲାଙ୍ଗୁଏଜ୍ ଥିଲା। କ'ଣ ଥିଲା ମେସିନ୍ ଲାଙ୍ଗୁଏଜ୍? ମେସିନ୍ ଲାଙ୍ଗୁଏଜ୍ କହିଲେ କ'ଣ ନା କେବଳ 0 and 1 ବାଇନାରୀ ନମ୍ବର। ପିଲାମାନେ ଆପଣଙ୍କର ଯେଉଁ ବାଇନାରୀ ନମ୍ବର ଅଛି 0 and 0 ଫର୍ମରେ ହିଁ ଆପଣଙ୍କ କମ୍ପ୍ୟୁଟର କାମ କରୁଛି। ତ ଫାର୍ଷ୍ଟ ଜେନେରେସନ ଅଫ୍ କମ୍ପ୍ୟୁଟରରେ ଯେଉଁ ମେସିନ୍ ଲାଙ୍ଗୁଏଜ୍ ଥିଲା ମେସିନ୍ ଲାଙ୍ଗୁଏଜ୍ରେ ହିଁ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ଫାର୍ଷ୍ଟ ଜେନେରେସନ ଅଫ୍ କମ୍ପ୍ୟୁଟରକୁ ମେସିନ୍ ଲାଙ୍ଗୁଏଜ୍ରେ ଡେଭଲପ୍ କରାଯାଇଥିଲା, କେବଳ କମ୍ପ୍ୟୁଟର ବୁଝୁଥିଲା 0 and 1। ଏହା ଛଡ଼ା କମ୍ପ୍ୟୁଟର ଆଉ କିଛି ବି ଭାଷା ବୁଝିପାରୁନଥିଲା, ସେ କେବଳ କାଲକୁଲେସନ୍ କରିବା ପାଇଁ ହିଁ ବ୍ୟବହାର କରାଯାଉଥିଲା। ସେକେଣ୍ଡ ଜେନେରେସନ କମ୍ପ୍ୟୁଟର କ'ଣ ଆସିଲା ଲାଙ୍ଗୁଏଜ୍ ନା ଆପଣଙ୍କ ଆସିଲା ହାରି ଆସେମ୍ବ୍ଲି ଲାଙ୍ଗୁଏଜ୍। ଆସେମ୍ବ୍ଲି ଲାଙ୍ଗୁଏଜ୍ ଆସିଲା ହାରି କେତେବେଳେ ନା ସେକେଣ୍ଡ ଜେନେରେସନ କମ୍ପ୍ୟୁଟରରେ ଆସେମ୍ବ୍ଲି ଲାଙ୍ଗୁଏଜ୍, ଏହି ଲାଙ୍ଗୁଏଜ୍କୁ ଆପଣଙ୍କର ବ୍ୟବହାର କରାଗଲା କେବେ ନା ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟରରେ। ସେକେଣ୍ଡ ଜେନେରେସନ କମ୍ପ୍ୟୁଟର କ'ଣ ଆସେମ୍ବ୍ଲି ଲାଙ୍ଗୁଏଜ୍? ଆସେମ୍ବ୍ଲି ଲାଙ୍ଗୁଏଜ୍ କଲେ କ'ଣ ପିଲାମାନେ ନା ପ୍ରତ୍ୟେକ ଜିନିଷ ଆମେ ଟିକେ ବୁଝିପାରିଲେ ସେତେବେଳେ ନା କ'ଣ ହେଲା ନା ଦେଖନ୍ତୁ ଆମେ ଯଦି ଆଡ଼ିସନ୍ ଲେଖୁଥିଲେ, ଆମେ ଯେଉଁ ଆଡ଼ିସନ୍ ଲେଖୁଛେ ଆଡ଼ିସନ୍ କରିବା ପାଇଁ, ଆଡ଼ିସନ୍ଟା ହେଇଗଲା କ'ଣ ନା ହେଇଗଲା ଆଡ଼, ମଲ୍ଟିପ୍ଲିକେସନ୍ଟା କ'ଣ ହେଇଗଲା? ମଲ୍ଟିପ୍ଲିକେସନ୍ଟା ହେଇଗଲା କ'ଣ ନା ମଲ୍ଟି ହେଇଗଲା। ହେତେ ସେ ପୁରା ବହୁତ ସର୍ଟକଟ୍ ହେଇଗଲା। ମାନେ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର କ'ଣ ଆମକୁ ବହୁତ କିଛି ଟାଇପ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ କ'ଣ ନା ଧୀରେ ଧୀରେ ସବୁ ଛୋଟ ଛୋଟ ହେଇଆସିଲା। ଯେତେ ସବୁ ବଡ଼ ବଡ଼ ସେଣ୍ଟେନ୍ସେସ୍ ଗୁଡ଼ିକ ଥିଲା, ଯେତେ ସବୁ ବଡ଼ ବଡ଼ ୱାର୍ଡ଼ ଗୁଡ଼ିକ ଥିଲା, ସେସବୁ କ'ଣ ନା ଛୋଟ ଛୋଟ ଆକାରରେ ସବୁ ହେଇଗଲା। ଆମେ ଯେଉଁ ଡିଭିଜନ୍ ଲେଖୁଥିଲେ, ଡିଭିଜନ୍ ଲେଖୁଥିଲେ କି ନା ସେ ଡିଭିଜନ୍ ଲେଖୁଛେ
କିନ୍ତୁ ବର୍ତ୍ତମାନ ଆମେ ଡିପ୍ ଲେଖିଥିଲେ କି ଆମର ଡିଭିଜନ ସେ କମ୍ପ୍ୟୁଟର ଅଟୋମେଟିକ୍ ବୁଝିଯାଉଛି। ତ ବର୍ତ୍ତମାନ ଏଇଟା କ'ଣ ଆସେମ୍ବଲି ଲାଙ୍ଗୁଏଜରେ ଏତେ ସବୁ ଡେଭଲପ୍ ହୋଇଥିଲା, ସବୁ ବଡ଼ ୱାର୍ଡ଼ ଗୁଡ଼ିକୁ ସବୁ ସର୍ଟ ୱାର୍ଡ଼ରେ ହିଁ ପରିଣତ ହୋଇଥିଲା, ସବୁ କାମ ଟିକେ କରିବାକୁ ଟିକେ ସହଜ ହୋଇଥିଲା। ତ ଏହାପରେ ଆସନ୍ତୁ ଦେଖିବା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ବ୍ୟବହାର କରିଥିଲା ଲାଙ୍ଗୁଏଜ। ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ କ'ଣ ଲାଙ୍ଗୁଏଜ୍ ସବୁ ବ୍ୟବହାର କରିଥିଲା ନା କୋବୋଲ୍ ପାସ୍କାଲ୍ ଫଟ୍ରେନ୍ ଏହିସବୁ ଲାଙ୍ଗୁଏଜ୍ ଗୁଡ଼ିକ ଅଛନ୍ତି। ଏହି ଲାଙ୍ଗୁଏଜ୍ ଗୁଡ଼ିକ ବ୍ୟବହାର କରାଯାଇ କ'ଣ ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ପିଲାମାନେ ଏହି ଲାଙ୍ଗୁଏଜ୍ ଗୁଡ଼ିକ ହେଉଛନ୍ତି କ'ଣ ନା ହାଇ ଲେବୁଲ୍ ଲାଙ୍ଗୁଏଜ୍ ମାନେ ଉଚ୍ଚସ୍ତରୀୟ ଭାଷା, ହାଇ ଲେବୁଲ୍ ଲାଙ୍ଗୁଏଜ୍। ଏଗୁଡ଼ିକ କେବେ ଆସିଥିଲା ନା ଆପଣଙ୍କର କମ୍ପ୍ୟୁଟରର ଥାର୍ଡ଼ ଜେନେରେସନ୍ରେ ଏହି ଲାଙ୍ଗୁଏଜ୍ ଗୁଡ଼ିକ ବ୍ୟବହାର କରିକି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ତ ଦେଖନ୍ତୁ ଏହାପରେ ଦେଖିବା ଆମେ କ'ଣ ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଆମର ଲାଙ୍ଗୁଏଜ୍ ବ୍ୟବହାର କରାଯାଇଥିଲା ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରିବା ପାଇଁ ଆମର ରାସ୍ତାଘାରି କ'ଣ ନା ସି ଆସିଥିଲା ହାରି, C++ ଆସିଥିଲା ହାରି। ସେଗୁଡ଼ିକ ତ ସବୁ ଥିଲେ ମାନେ କୋବୋଲ୍ ପାସ୍କାଲ୍ ଫଟ୍ରେନ୍ ଏଗୁଡ଼ିକ ସବୁ ଥିଲେ, ତାପରେ ବି ନୂଆ ଲାଙ୍ଗୁଏଜ୍ ଡେଭଲପ୍ କରାଯାଇଥିଲା କାହାକୁ ନା C++କୁ ଡେଭଲପ୍ କରାଯାଇଥିଲା। ମୁଖ୍ୟ ଲାଙ୍ଗୁଏଜ୍ ଭାବରେ C++କୁ ବ୍ୟବହାର କରିକି ଆପଣଙ୍କର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଲାଙ୍ଗୁଏଜ୍ ବ୍ୟବହାର କରାଯାଇକି ଏହି କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଛି। ତ ଦେଖନ୍ତୁ ପିଲାମାନେ ଜେନେରେସନ୍ କମ୍ପ୍ୟୁଟରରେ ପିଲାମାନେ ଆପଣଙ୍କ ଆସିଥିଲା କ'ଣ ନା ସି ଆସିଥିଲା ହାରି, C++ ତ ଆଗରୁ ଆସିଥିଲା ହାରି ଫୋର୍ଥ ଜେନେରେସନ୍ରେ, ତାପରେ ଆସିଲା ହାରି ଆପଣଙ୍କର ଜାଭା ଆସିଲା ହାରି, ଜାଭା, ପାଇଥନ୍, ରୁବି, .NET, HTML, CSS। ପିଲାମାନେ ଏଗୁଡ଼ିକ ସବୁ କ'ଣ ନା ଆପଣଙ୍କର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଛି। ଏହିସବୁ ଲାଙ୍ଗୁଏଜ୍ ଗୁଡ଼ିକୁ ବ୍ୟବହାର କରାଯାଇ ବର୍ତ୍ତମାନ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଛି। ତ ଇଏ ଥିଲା ପିଲାମାନେ ଆପଣଙ୍କର କମ୍ପ୍ୟୁଟରର ଜେନେରେସନ୍। ତ ବର୍ତ୍ତମାନ ଆଉ ଥରେ ଆମେ ଭଲ ଭାବରେ ଡିସ୍କସନ୍ କରିଦେବା କମ୍ପ୍ୟୁଟର ଜେନେରେସନ୍ କ'ଣ। ତ ଦେଖନ୍ତୁ ପିଲାମାନେ ଇଏ ହେଉଛି ଆପଣଙ୍କର କ'ଣ ନା ଇଏ ହେଉଛି ଆପଣଙ୍କର ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ କ'ଣ କ'ଣ ଟାଇମ୍ ପିରିୟଡ଼ ଥିଲା କେତେ ନା 1946 1969 ଥିଲା, ତା'ର କୋରୋଲିଣ୍ଡ ଭାବରେ ବ୍ୟବହାର ହେଉଥିଲା ଟେକ୍ନୋଲୋଜି କ'ଣ ଭାକ୍ୟୁମ୍ ଟ୍ୟୁବ୍କୁ ବ୍ୟବହାର କରାଯାଇ ସେଥିରେ କରେଣ୍ଟ ସପ୍ଲାଏ କରାଥିଲା, ମେସିନ୍ ଲାଙ୍ଗୁଏଜ୍ରେ ତାକୁ ଡେଭଲପ୍ କରାଥିଲା, ମେସିନ୍ ଲାଙ୍ଗୁଏଜ୍କୁ ବ୍ୟବହାର କରାଯାଇ ଫାଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରାଥିଲା। ତ ତାପରେ ଦେଖନ୍ତୁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆପଣଙ୍କର କୋରୋଲିଣ୍ଡ ଥିଲା କ'ଣ ନା ଟ୍ରାନ୍ଜିଷ୍ଟର ଥିଲା, ଟ୍ରାନ୍ଜିଷ୍ଟରକୁ ବ୍ୟବହାର କରାଯାଇକି ଆପଣଙ୍କ କମ୍ପ୍ୟୁଟରରେ କରେଣ୍ଟ ସପ୍ଲାଏ କରାଥିଲା। ତ ଆସେମ୍ବଲି ଲାଙ୍ଗୁଏଜ୍କୁ ବ୍ୟବହାର କରି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ତାପରେ ଦେଖନ୍ତୁ ଆପଣଙ୍କ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା ନା 1965 ଠାରୁ 1971 ହେଇଥିଲା କ'ଣ ନା ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼। ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ଆସିଥିଲା ନା ଆପଣଙ୍କର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସବୁ ଆସିଥିଲା ହାରି, ଯେଉଁମାନେ ସବୁ ହାଇ ଲେବୁଲ୍ ଲାଙ୍ଗୁଏଜ୍ ଆସିଥିଲା ହାରି, କୋବୋଲ୍ ପାସ୍କାଲ୍ ଫୋର୍ଟ୍ରେନ୍ ଏହିସବୁ ଲାଙ୍ଗୁଏଜ୍ ଗୁଡ଼ିକ ବ୍ୟବହାର କରାଯାଇ କ'ଣ ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଛି। ସେଥିରେ କୋର୍ ଏଲିମେଣ୍ଟ ଭାବେ ICQ ବ୍ୟବହାର କରିଥିଲା ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍। ମୁଁ ତାର ଫୁଲ୍ ଫର୍ମ ଲେଖିନି କାହିଁକିନା ସର୍ଟ ଫର୍ମ ଲେଖିଛି ଏଥିପାଇଁ ଯେ କାହିଁକିନା ଆପଣଙ୍କର ଫୋକସ୍ ଟିକେ ଏହି ବୋର୍ଡ଼ ଉପରେ ଅଧିକା ରହିବ, ସେଥିପାଇଁ ମୁଁ ସର୍ଟ ଫର୍ମ ତାର ଲେଖିଛି। ତ ଦେଖନ୍ତୁ ଏହାପରେ ହେଉଛି ଆପଣଙ୍କର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ ଥିଲା ନା 1971 ଠାରୁ 1985 ପର୍ଯ୍ୟନ୍ତ ଥିଲା। ସେଥିରେ କ'ଣ କ'ଣ ସବୁ ନୂଆ ଟେକ୍ନୋଲୋଜି ବ୍ୟବହାର କରିଥିଲା ନା VLSIC ମାନେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ, LSIC ମାନେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ, ତାପରେ MP ମାନେ ମାଇକ୍ରୋ ପ୍ରୋସେସର। ଏହି ଟେକ୍ନୋଲୋଜି ଗୁଡ଼ିକ ବ୍ୟବହାର କରାଯାଇ ଆପଣଙ୍କର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ହୋଇଥିଲା। ତ ଦେଖନ୍ତୁ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ C++ କୋବୋଲ୍ ପାସ୍କାଲ୍ ଫୋର୍ଟ୍ରେନ୍ ଏହି ଲାଙ୍ଗୁଏଜ୍ ଗୁଡ଼ିକ ବ୍ୟବହାର କରାଯାଇ ଆପଣଙ୍କର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଏ। ତାପରେ ହେଉଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କହିଲେ କ'ଣ ପିଲାମାନେ ନା 1985 ଆରମ୍ଭ ହୋଇକି ଯେ ବର୍ତ୍ତମାନ ଯାଇ ବି ଚାଲିଛି ଆପଣଙ୍କର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ବର୍ତ୍ତମାନ ଆମେ ଯେଉଁ ଜେନେରେସନ୍ କମ୍ପ୍ୟୁଟର ବ୍ୟବହାର କରୁଛେ ଏଇଟା ହେଉଛି ଆପଣଙ୍କର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ସିକ୍ସଥ୍ ଜେନେରେସନ୍ କମ୍ପ୍ୟୁଟର ଆଜି ପର୍ଯ୍ୟନ୍ତ ଆସିନାହିଁ। ତ ଦେଖନ୍ତୁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆମର କୋରୋଲିଣ୍ଡ ଭାବରେ କାହାକୁ ବ୍ୟବହାର କରାଗଲା ନା ଦେଖନ୍ତୁ ULSIC ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ, ଏହି ଟେକ୍ନୋଲୋଜିକୁ ବ୍ୟବହାର କରି କରେଣ୍ଟ ସପ୍ଲାଏ କରାଗଲା। C++, ଜାଭା, ପାଇଥନ୍, ରୁବି, .NET, HTML, CSS ଏମିତି ବହୁତ କିଛି ଲାଙ୍ଗୁଏଜ୍ ଅଛନ୍ତି ଯେଉଁଗୁଡ଼ିକ ସବୁ ବ୍ୟବହାର କରାଯାଇ ଆପଣଙ୍କର ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଛି। ତ ପିଲାମାନେ ଏ ଥିଲା ଆପଣଙ୍କର କମ୍ପ୍ୟୁଟରର ଜେନେରେସନ୍ ମାନେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ମାନେ କ'ଣ ନା କମ୍ପ୍ୟୁଟର ପିଢ଼ି। ଆମେ କମ୍ପ୍ୟୁଟର ଆରମ୍ଭରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ କମ୍ପ୍ୟୁଟରରେ ସବୁ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଆଗରୁ କେତେ ଗୋଟେ ରୁମ୍ ତାଙ୍କର କମ୍ପ୍ୟୁଟର ଥିଲା, ଗୋଟେ ବଡ ଆକାର କମ୍ପ୍ୟୁଟର ଥିଲା, ବର୍ତ୍ତମାନ ଧୀରେ ଧୀରେ ତାଙ୍କ ଟେକ୍ନୋଲୋଜି ଚେଞ୍ଜ ହେଲା, ଧୀରେ ଧୀରେ ଆସି ମାଇକ୍ରୋ କମ୍ପ୍ୟୁଟର ଆସି ସ୍ମାର୍ଟ ୱାଚ୍ ଆସି ପହଞ୍ଚିଲାଣି ମାନେ କେତେ ଛୋଟ ମିନି କମ୍ପ୍ୟୁଟର ଆସିଲାଣି। ତ ଏସବୁ କମ୍ପ୍ୟୁଟର ଯେଉଁ ଜେନେରେସନ୍ ହୋଇଛି, ଯେତେ ସବୁ ନୂଆ ନୂଆ ଟେକ୍ନୋଲୋଜି ସବୁ ଡେଭଲପ୍ ହୋଇଛି ଏହି ଟେକ୍ନୋଲୋଜିର ଚେଞ୍ଜ ହେବା ହେତୁ କମ୍ପ୍ୟୁଟର ଜେନେରେସନ୍ ମଧ୍ୟ ଚେଞ୍ଜ ହେଲା। ତ ଏ ହେଉଛି ଆପଣଙ୍କର ଇଏ ଟୋଟାଲ୍ ଥିଲା ଆପଣଙ୍କର କମ୍ପ୍ୟୁଟର ଜେନେରେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଏବଂ ସବସ୍କ୍ରାଇବ୍ କରିବା ଆମ ଚ୍ୟାନେଲକୁ ଭୁଲିବେନି। ଧନ୍ୟବାଦ।